ପାଞ୍ଚ ପାଣ୍ଡବଙ୍କର ସ୍ୱର୍ଗଯାତ୍ରା। ପାଞ୍ଚ ପାଣ୍ଡବ ଓ ଦ୍ରୌପଦୀ ତଥା ଏକ କୁକୁର ଆଗରେ ଚାଲିବାକୁ ଲାଗିଲେ। ଗୋଟିଏ ଜାଗାରେ ଦ୍ରୌପଦୀଙ୍କ ଗୋଡ଼ ଖସିଯିବାରୁ ଦ୍ରୌପଦୀ ପଡ଼ିଯାଇଥିଲେ। ଭୀମ ପଚାରିବାରୁ ଯୁଧିଷ୍ଠିର କହିଲେ, ଦ୍ରୌପଦୀ ଆମ ସମସ୍ତଙ୍କ ମଧ୍ୟରୁ ଅର୍ଜୁନକୁ ଅଧିକ ପ୍ରେମ କରୁଥିଲେ, ସେଥିପାଇଁ ତାଙ୍କ ସହ ଏହିପରି ଘଟିଲା। କିଛି ଦୂର ଗଲା ପରେ ସହଦେବ ବି ପଡ଼ିଯାଇଥିଲେ। ତେବେ ଭୀମ ପଚାରିଲେ, ସହଦେବ କାହିଁକି ପଡ଼ିଗଲା? ସେତେବେଳେ ଯୁଧିଷ୍ଠିର କହିଲେ, ସହଦେବ ନିଜକୁ ଅନ୍ୟଠାରୁ ବହୁତ ବଡ଼ ଜ୍ଞାନୀ ମୋ ମହାନ ପଣ୍ଡିତ ଭାବୁଥିଲା। କିଛି ଦୂର ଗଲା ପରେ ନକୁଳ ମଧ୍ୟ ପଡ଼ିଗଲେ। ଭୀମ ପଚାରିବାରୁ ଯୁଧିଷ୍ଠିର କହିଲେ କି ନକୁଳକୁ ନିଜର ସୁନ୍ଦରତା ଉପରେ ବହୁତ ଗର୍ବ ଓ ଅହଙ୍କାର ଥିଲା, ତେଣୁ ସେଥିପାଇଁ ଆଜି ତାର ଏହି ଦଶା ହେଲା। କିଛି ଦୂର ଗଲା ପରେ ଅର୍ଜୁନ ବି ପଡ଼ିଯାଇଥିଲା। ସେତେବେଳେ ଯୁଧିଷ୍ଠିର ଭୀମକୁ କହିଲେ, ଅର୍ଜୁନକୁ ନିଜର ପରାକ୍ରମ ଉପରେ ଅଭିମାନ ଥିଲା। ଅର୍ଜୁନ କହିଥିଲା, ମୁଁ ଗୋଟିଏ ଦିନରେ ହିଁ ଶତ୍ରୁଙ୍କର ବିନାଶ କରିଦେବି, କିନ୍ତୁ ଏହିପରି କରିପାରିନଥିଲା। ନିଜର ଅଭିମାନ ପାଇଁ ଆଜି ଅର୍ଜୁନର ଏହି ଅବସ୍ଥା ହୋଇଛି। ଏମିତି ହିଁ କିଛି ଦୂର ଗଲା ପରେ ଭୀମ ଏକ କାଦୁଅରେ ପଡ଼ିଗଲେ। ପଡ଼ିଲା ବେଳେ ଭୀମ ଯୁଧିଷ୍ଠିରଙ୍କୁ ଏହାର କାରଣ ପଚାରିଥିଲେ। ତ ଯୁଧିଷ୍ଠିର କହିଥିଲେ, ତୁମେ ଖାଉଥିଲ ବହୁତ ଏବଂ ନିଜ ଶକ୍ତିର ମିଛ ପ୍ରଦର୍ଶନ କରୁଥିଲ, ଏଇଥିପାଇଁ ଆଜି ତୁମର ଏହି ଅବସ୍ଥା ହୋଇଛି। ଯୁଧିଷ୍ଠିର କିଛି ବାଟ ଗଲା ପରେ ସ୍ୱର୍ଗକୁ ନେବା ପାଇଁ ସେଠାରେ ସ୍ୱୟଂ ଦେବରାଜ ଇନ୍ଦ୍ର ନିଜର ରଥ ନେଇ ପହଞ୍ଚିଗଲେ ଏବଂ ତାଙ୍କୁ ସ୍ୱର୍ଗ ଯିବା ପାଇଁ ସେଥିରେ ଡାକିଲେ। କିନ୍ତୁ ଯୁଧିଷ୍ଠିର କହିଲେ, ଏଇ କୁକୁର ବି ମୋ ସହିତ ଯିବ, କିନ୍ତୁ ଇନ୍ଦ୍ରଦେବ କୁକୁରକୁ ନେବା ପାଇଁ ମନା କରିଦେଇଥିଲେ। ଯୁଧିଷ୍ଠିର କହିଲେ, ଏଇ କୁକୁର ବିନା ମୁଁ ସ୍ୱର୍ଗକୁ ଯିବି ନାହିଁ। ସେତେବେଳେ ସେହି କୁକୁରଟି ନିଜର ଅସଲି ରୂପକୁ ଆସିଥିଲେ। ସେହି କୁକୁର ଆଉ କେହି ନଥିଲେ, ସ୍ୱୟଂ ଯମରାଜ